ଆମ ଝିଅର ତ ଅର୍ଗାନ୍ ଚୋରି ହେଇଛି, ଆମେ ପ୍ରଥମରୁ କହୁଛୁ କି ଝିଅର ଅର୍ଗାନ୍ ଚୋରି ହେଇଛି, ତାର ବଡି ଅଂଶ ଗାଏବ ଅଛି, ସେଥିରେ କେମିକାଲ ପଡ଼ିଛି। ବାହାରୁ ବି ଆମେ ଆମକୁ ବି ଜଣେ ଫୋନ୍ କରିକି ବି ସବୁ କଥା ଡିଟେଲ୍ସ କହିଲେଣି। ସେ ଆମେ ବି ତାଙ୍କ ଫୋନ୍ ବି ସବୁ ଜାଣ ଶୁଣିଛି କି ସେ ନେଇକି କାଟିଛନ୍ତି ମାରିଛନ୍ତି ବୋଲି ସେ ବି କହୁଛନ୍ତି। ସବୁଠୁ ଆମେ ପ୍ରୁଫ୍ ପାଇଲୁ କି ଅର୍ଗାନ୍ ଚୋରି ହେଇଛି। ସେ ଦୁଷ୍କର୍ମ ମାମଲାଟା କେଉଁ ହିସାବରେ ଆଣିଲେ ଆମେ ତାଙ୍କ ଉପରେ ଏଇଥିରୁ ଡାଉଟ୍ କରୁ, ସେ ଦୁଷ୍କର୍ମ ମାମଲାଟା ଆଣିଲେ କେମିତି। ତାପରେ କହୁଛନ୍ତି କି ହାଡ଼ ଗୁଡ଼ା କିଛି ଗାଏବ ହେଇନି, କେମିକାଲ ପଡ଼ିନି, ଏଗୁଡ଼ା ଯେଉଁ ନାଟ ତାମସା କରୁଛନ୍ତି ତାଙ୍କ ଉପରେ ଆମର ଆଜ୍ଞା କିଛି ସେ ଏସ୍ଆଇଟି ଉପରେ କିଛି ଭରସା ନାହିଁ, କିଛି ଭରସା ଆଉ ରହିଲାନି। ସେ ଯେଉଁ ହିସାବରେ ତଦନ୍ତ କରିବା କଥା ସେ ସେଇ ହିସାବରେ ତଦନ୍ତ କଲେନି। କାହ୍ନୁ ବେହେରା ନେଇଛି, ଆମେ ବାରମ୍ବାର କହୁଛୁ କାହ୍ନୁ ବେହେରା ନେଇଛି, ସେ ନେଇଛି କାହ୍ନୁ ବେହେରା ନେଇଛି। ଆମେ ଶୁଣିଲାରୁ ଆମକୁ ବାଡ଼ ଆମକୁ ବାଡ଼ାବାଡ଼ି କରିକି ଆମକୁ ଗାଁରୁ ତଡ଼ିଲେ, ଯାଇକି ହସ୍ପିଟାଲ ବି ଆମକୁ ବାଡ଼ିଲେ, ତାଙ୍କର ଏତେ ସାହସ, ପୁଣି ହସ୍ପିଟାଲ ବି ଯାଇକି ବାଡ଼େଇଲେ। ତାପରେ ବି କିଛି ପଦକ୍ଷେପ ନେଲେନି, କ'ଣ ସେ ପଦକ୍ଷେପ ନେବେ? ତାପରେ ବି କହିଲେ କି ତମ ଭାଇ ଭାଉଜ ମାରି ଦେଇଛନ୍ତି, ତାଙ୍କୁ ନେଇକି ତାଙ୍କ ଗୋଟେ ଜଡ଼ା କେଲାକୁ ସାକ୍ଷୀ ରଖିକି ଗାଁର କେତେଟା ଲୋକକୁ ସାକ୍ଷୀ ରଖିକି ତାଙ୍କୁ ନେଇକି ଥାନାରେ ବସେଇକି ତାଙ୍କୁ ବାଡ଼ାବାଡ଼ି କରିକି 3 ଦିନ ରଖି ତାଙ୍କୁ ବାଡ଼େଇକି ଛାଡ଼ିଲେ, କହିଲେ ସିଏ ନେଇକି ମାରିଦେଇଛି। ଏପର୍ଯ୍ୟନ୍ତ ବି କହୁଛନ୍ତି ଗାଁ ଲୋକ କି ତା ଯା ଦେଉଠୁ ନେଇକି ମାରିଦେଇଛନ୍ତି, ଇଏ କରିଦେଉଛନ୍ତି, ସିଏ କରିଦେଉଛନ୍ତି। ତାପରେ ଏବେ ସେଇଟା ତ ଗଲା କୁଆଡ଼େ ଗଲା, ଏବେ କୁଆଡ଼େ ଗୋଟେ କହୁଛନ୍ତି ଦୁଷ୍କର୍ମ ମାମଲା ଦୁଷ୍କର୍ମ ହେଇଛି। ଯଦି ଏତେ ସବୁ ହେଇଛି କି ଦୁଷ୍କର୍ମ ହେଇଛି, ସେ ଯେଉଁ ଏସ୍ପି ଥିଲେ ସେ କ'ଣ ଜାଣିନଥିଲେ କି ଏଇଟା ହେଇଛି କି କ'ଣ ହେଇଛି କ'ଣ ନାହିଁ? ମେନ୍ ତ ସେ ଯେଉଁ ଅଖାଟାରୁ ବାହାରିଲା, ସେ ଅଖାରୁ ସବୁଯାକ ଫିଙ୍ଗର ପ୍ରିଣ୍ଟ ବାହାରିବା କଥା, ସେ ଅଖାଟାକୁ କ'ଣ ପାଇଁ ନାହିଁ ଚେକ୍ କଲେ? କା କା ଫିଙ୍ଗର ପ୍ରିଣ୍ଟ ଅଛି, କ'ଣ ଅଛି କ'ଣ ନାହିଁ ସେଇଟା କ'ଣ ପାଇଁ ଚେକ୍ କଲେନି? ସେ ଯେଉଁ ଡ୍ରେସ୍ରୁ ବାହାର କଲେ ସିମେଣ୍ଟ ବାହାରୁଛି, କ'ଣ ବାହାରୁଛି, ଯେଉଁ ଏବେ ବାହାର ଆଗରୁ କ'ଣ ପାଇଁ ସେ କ'ଣ ପାଠ ପଢ଼ିନାହାନ୍ତି? ସେ ଆଇବିଏସ୍ କ'ଣ ପାଇଁ ସେ ବିଷୟରେ କିଛି ଜାଣିନାହାନ୍ତି? ସେ ସବୁ ଜାଣିଛନ୍ତି ଆଜ୍ଞା, କ'ଣ କ'ଣ ଘଟଣା ହେଇଛି ବି ସବୁ ଜାଣିଛନ୍ତି। ଯେହେତୁ ଏଥିରେ ମନ୍ତ୍ରୀଙ୍କର ହାତ ଅଛି, ବାବୁଲ ନାୟକ ସମ୍ପୂର୍ଣ୍ଣ ଭାବେ ଏଥିରେ ଜଡ଼ିତ ଅଛି, ଯେଉଁ ଚୋରା ରାକେଟ୍ ଚାଲିଛି କାଳେ ସେଇଟା ଧରା ପଡ଼ିଯିବ, କାଳେ ତାଙ୍କର କିଛି ପୋଲ୍ ଅଛି ଖୋଲିଯିବ, ସେ ଏଇ ଚେଷ୍ଟାରେ ଏସ୍ପି କେସ୍ଟାକୁ ଚପାଉଥିଲେ। ଏଇଟା ଏସ୍ଆଇଟି ବି ଆସିକି ସେଇ କାମ ହିଁ କରୁଛନ୍ତି, ସେଇ କେସ୍ଟାକୁ ବି ସେ ଚପାଉଛନ୍ତି, ଗୋଟେ କେସ୍ର ଗୋଟେ ଭିନ୍ନ ମୋଡ଼ ଆଣୁଛନ୍ତି। ସେ ଅର୍ଗାନ୍ ଚୋରିଟାକୁ ଜମାରୁ ସେଠିକି ତଦନ୍ତ ପକ୍ଷଭୁକ୍ତ କରୁନାହାନ୍ତି, ସେ ଗୋଟେ ତାମସା କରିକି ଗୋଟେ ନାବାଳକକୁ ସାବାଳକ କରିଦେଇ ଗୋଟେ ହରିଜନକୁ ଆଣିକି ବସେଇଦେଇ କେମିତି କେସ୍ଟାକୁ ଚପେଇ ଦେବା, କେମିତି ରଫା ଦେବା କଥା, ସେ ଏଇ ଚେଷ୍ଟା କରୁଛନ୍ତି। ପ୍ରକୃତ ଆସାମ କି ସେ ଧରିବା ପାଇଁ ଚାହୁଁନାହାନ୍ତି। ସବୁଆଡ଼ାକି ଆମେ ନିରାଶ ହେଇକି ବାଧ୍ୟ ହେଇକି ଆମେ ସୁପ୍ରିମକୋର୍ଟକୁ ଗଲୁ କି ସିବିଆଇ ତଦନ୍ତ କରନ୍ତୁ, ଯେ ପ୍ରକୃତ ଆସାମୀ ଅଛି ନିରପେକ୍ଷ ଭାବେ ତଦନ୍ତ କରି ତାକୁ ଫାଶୀ ଗୁଣ୍ଡରେ ଝୁଲେଇ ଦିଅନ୍ତୁ ଆଜ୍ଞା।